नमस्कार दर्शक बंधु मु आशीष रंजन पति रुद्र न्यूज लाइव को आपण मानक स्वागत जनाउछि। आसुन सुनिबा आजिर मुख्य खबर। विशिष्ट साहित्यिक अनुवादक लेखक तथा हिंदी प्रचारक डॉक्टर आर शिवाजी राव को षष्ठतम स्मृति समारोह स्थानीय भागवत कल्याण मंडप ठारे अनुष्ठित हो जाइछि। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ଭଦ୍ରକ ବିଧାୟକ ସଞ୍ଜୀବ ମଲ୍ଲିକ ଯୋଗ ଦେଇଥିଲେ। ଡାକ୍ତର ଆର୍ ଶିବାଜୀ ରାଓ ଫାଉଣ୍ଡେସନ ଟ୍ରଷ୍ଟ ବୋର୍ଡ ପକ୍ଷରୁ ଆୟୋଜିତ ଏହି ସ୍ମୃତି ସଭାକୁ ସଭାପତିତ୍ୱ କରିଥିଲେ ପଣ୍ଡିତ ଦୈତାରୀ ମହାପାତ୍ର। ସମ୍ମାନିତ ଅତିଥି ଭାବେ ଡାକ୍ତର ପ୍ରଦୀପ ନାୟକ, ମୁଖ୍ୟ ବକ୍ତା ଭାବେ ପଣ୍ଡିତ ସଂଗ୍ରାମାଚାର୍ଯ୍ୟ ଯୋଗ ଦେଇ ସ୍ୱର୍ଗତ ଆତ୍ମାର ସଦ୍ଗତି କାମନା କରିଥିଲେ। ଅତିଥି ପରିଚୟ ଦେଇଥିଲେ ଟ୍ରଷ୍ଟର ଉପସଭାପତି ଦୁର୍ଗାଶଙ୍କର ବିଶ୍ୱାଳ। ଏହି କାର୍ଯ୍ୟକ୍ରମରେ ବିଧାୟକ ସଞ୍ଜୀବ ମଲ୍ଲିକ ଯୋଗ ଦେଇ ସ୍ୱର୍ଗତ ରାଓଙ୍କୁ ଶ୍ରଦ୍ଧାଞ୍ଜଳି ଦେବା ସହିତ ଡାକ୍ତର ରାଓ ଜଣେ ସରଳ ମଣିଷ ଓ ଏକଧାରରେ ଜଣେ ଶିକ୍ଷକ, ଚିକିତ୍ସକ ଏବଂ ସାହିତ୍ୟିକ ହେବା ଏକ ବିରଳ ବ୍ୟକ୍ତିତ୍ୱର ପରିଚୟ ବୋଲି ବକ୍ତବ୍ୟ ରଖିଥିଲେ। ଡାକ୍ତର ରାଓଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇ ତାଙ୍କର ପୁତ୍ର ସାମ୍ବାଦିକ ସତ୍ୟଭୂଷଣ ସ୍ୱାମୀଙ୍କ ସମ୍ପାଦକୀୟରେ ଏକ ସାପ୍ତାହିକ ଖବରକାଗଜ ଆମ ସମ୍ବାଦକୁ ଉନ୍ମୋଚନ କଲେ ବିଧାୟକ ଶ୍ରୀ ମଲ୍ଲିକ। ଏହି ଅବସରରେ ବିଧାୟକଙ୍କୁ ଟ୍ରଷ୍ଟ ବୋର୍ଡ ପକ୍ଷରୁ ସେବା ଗୌରବ ସମ୍ମାନ, ଅତିରିକ୍ତ ଜିଲ୍ଲାପାଳ ମଧୁସୂଦନ ଦାସଙ୍କୁ ସାହିତ୍ୟ ଗୌରବ ସମ୍ମାନ ଓ କୋଭିଡ ଯୋଦ୍ଧା ଭାବରେ ଡାକ୍ତର ଦୀପକ ଜେନାଙ୍କୁ ସେବା ସମ୍ମାନରେ ସମ୍ମାନିତ କରାଯାଇଛି। ଏଥିସହିତ କେତେକ ସାମ୍ବାଦିକମାନଙ୍କୁ ମଧ୍ୟ ତାଙ୍କ କାର୍ଯ୍ୟଦକ୍ଷତାକୁ ନେଇ କରୋନା ଯୋଦ୍ଧା ସମ୍ମାନରେ ସମ୍ମାନିତ କରାଯାଇଥିଲା। ଶେଷରେ ସମାଜସେବୀ ରାଜଲକ୍ଷ୍ମୀ ମହାପାତ୍ର ଧନ୍ୟବାଦ ଦେଇଥିଲେ। ଭଦ୍ରକରୁ ବିଷ୍ଣୁପ୍ରିୟା ଦାସଙ୍କ ରିପୋର୍ଟ, ରୁଦ୍ର ନ୍ୟୁଜ ଲାଇଭ।